ଗୋଟିଏ ମୋଟରସାଇକେଲର ଡିକି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ବେଳେ ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ସୋର ଥାନା ସିଙ୍ଗାଖୁଣ୍ଟା ଅଞ୍ଚଳର ନିରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତି ସୋର ଆଶ୍ରମ ଛକ ନିକଟରେ ଥିବା କୋଅପରେଟିଭ ବ୍ୟାଙ୍କରୁ 49,000 ଟଙ୍କା ଉଠାଇ ନିଜ ଘରକୁ ଫେରୁଥିଲେ। ତେବେ ଏହି ସମୟରେ ସେ କୌଣସି କାମ ପାଇଁ ଷ୍ଟେସନ ଛକ ନିକଟସ୍ଥ ଏକ ଦୋକାନକୁ ଯାଇଥିବା ବେଳେ ହଠାତ୍ 2 ଜଣ ଯୁବକ ତାଙ୍କର ଗାଡ଼ିର ଡିକି ଭାଙ୍ଗି ଟଙ୍କା ନେଇ ଫେରାର ହୋଇଯାଇଥିଲେ। ତେଣୁ ଏ ସମ୍ପର୍କରେ ନିରଞ୍ଜନ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଛାନଭିନ୍ କରୁଛନ୍ତି। ତାପରେ ଏଇଠି ଦେଖିଲେ ସେ ଡେଙ୍ଗା ଛୁଆଟା ଜଷ୍ଟ ଏଇଠି ଚାଲିଛି ଫାଇଲଟାକୁ ଏବେ କ'ଣ ଏଇଠି ମୋ ଫାଇଲଟା ସେଇ ନେଇଗଲା ମୁଁ କହିକି ମୁଁ ଗଲା ଦୌଡ଼ିଲା ଦୌଡ଼ିଲା ପରେ ମୋଟରସାଇକେଲଟା ସେଇଠି ଥିଲା ତାକୁ କହିଲା ମୁଁ ଆଜି ବାଲେଶ୍ୱର ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ଉଠାଇକି ନେଇକି ଆସୁଥିଲି। ଆସିଲା ପରେ ମୁଁ ଦୈତରେ ଦୋକାନ ଆଗରେ ବାଇକ୍ଟା ରଖିଥିଲି ଏବଂ ସେଇଠି ପାଖାପାଖି ମୁଁ ଥିଲି, କିନ୍ତୁ ତାରି ଭିତରେ ଗାଡ଼ି ଡିକି ଭିତରେ ଯେଉଁ ଟଙ୍କା ଥିଲା ସିଏ ଆସିକି ହଠାତ୍ କିନା ତାକୁ ଖୋଲିଦେଇକି ନେଇକି ଦୌଡ଼ିଲେ, ମୁଁ ତାଙ୍କ ପିଛା ଧରି ଦୌଡ଼ିଲି କିନ୍ତୁ ଆଉ ତାକୁ ପାଇଲି ନାହିଁ, କେଉଁଠି ଗଳିଗଲେ ପାଇଲି ନାହିଁ। ତାପରେ ଥାନା ମୁଁ ଏଫଆଇଆର୍ କରିଛି। ଆଉ ମୋ ଟଙ୍କା ହେଉଛି ଥିଲା, ମୁଁ ଉଠାଇଥିଲି 49,000 ଆଉ ଥିଲା ସେଥିରୁ ଆଉ 1,000 ଟଙ୍କା ସେ ମୋର ସେ ଡାଇରୀରେ, ଆଉ ତାପରେ ମୋର ସାର୍ଟିଫିକେଟ୍ ଗୁଡ଼ା ଥିଲା, ମୋର ପାସ୍ ବହି ଥିଲା, ଆଉ ତାପରେ ମୋର ଆଉ କିଛି ଭାରତୀୟ ଏକ୍ସାର ଥିଲା, ମୋର ଡକୁମେଣ୍ଟସ୍ ଗୁଡ଼ା ଥିଲା, ସବୁ ଚାଲିଗଲା। ହଁ, ଥାନାରେ ମୁଁ ଅଭିଯୋଗ କରିଛି, 3:35 ବେଳେ ଯାଇକି ଏଫଆଇଆର୍ କରିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଇନଭେଷ୍ଟିଗେସନ୍ରେ ଅଛନ୍ତି, ସେ ସିସି କ୍ୟାମେରାକୁ ଯାଞ୍ଚ କରୁଛନ୍ତି, ଗୋଟେ ସେ ଦୈତାରୀ ବେହେରାଙ୍କ ପାଖରେ କି ଯେଉଁ ଷ୍ଟୁଡ଼ିଓ ଅଛି ସେଠି ଯାଞ୍ଚ କରୁଛନ୍ତି, ତାପରେ ଆର୍କେ ଷ୍ଟୁଡ଼ିଓରେ ଯେଉଁ ଅଛି ସିସିଟିଭି ସେଠି ମଧ୍ୟ ଯାଞ୍ଚ ଚାଲିଛି। ଥାନା ୱାଇସି ଆସିଥିଲେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏ ହେଉଛି କଥା। ଗାଡ଼ି ଅଛି କି ଟିକେ ତେଲ ମୁଁ ଥଣ୍ଡା ବାସେ ପେଣ୍ଟ ଆଇଟମ୍ ବୋଲି ବ୍ୟାଗ୍ ଏଇଟା ବାଜା ଡିସ୍କୁ।